ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଖୁସି ଆଉ ଭଲରେ ରୁହନ୍ତୁ। ଭଲରେ ରହିଲେ ଆମ ବ୍ଲଗ୍ ଦେଖିବେ। ଆମ ବ୍ଲଗ୍ ଦେଖିଲେ ଆପଣମାନେ ଆମକୁ ଲାଇକ୍ ସେୟାର କମେଣ୍ଟ କରିବେ, ଯେଉଁଟାକି ଆମର ଆହୁରି ବଳ ଆଉ ସାହସ ହେବ ଆଗକୁ ଯିବା ପାଇଁ। ତ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଆଜିର ବ୍ଲଗ୍ ଆପଣ ନିହାତି ଏନ୍ଜୟ କରିବେ। ତ ଆଜିର ଦିନଟି କେମିତି କ'ଣ ମୋର କରୁଛି ଚାଲନ୍ତୁ ଦେଖିବା। ତ ହେଇ ସେଠି ଦୁଇଟା ତୋଳିକି ନେଇ ଆସୁନା, ତୋଳି ଦିଅ। ମୋର ତୋଳି ଦେବି, ଗୋଟେ ଧରି ତୋଳି ଆ ତୋଳିକି ନେଇ ଚାଲି ଆଇଲା ନା ଗୋଟେ। ପୁରା ମଞ୍ଜି ପଡ଼ିକି ଗଛ ଉଠି ଯାଇଛି। ଆମ ଘରେ ଖାଇବେ ସେଠି ଗୋଟେ। ତ ଦେଖନ୍ତୁ ପୁରା ମଞ୍ଜି ପଡ଼ିକି ଗଛ ଉଠି ଯାଇଛି। ଆମ ଘରେ ଖାଇବେ ଏଠି ଛୋଟି ଆଡ଼େ ହଉଛି ଦାଦାଟା ହଉଛି ବକଡ଼ ବକଡ଼ ସବୁ ହଉଛି ନୁହଁ। ତା ଚଢ଼ନା ପଳେଇ ଆସ ଆମର ଏଠି ନଈ ହେଇଯାଇଛି ପୁରା। କଣ କରୁଛୁ କି? ମୁଁ ଚିକେନ କାଟୁଛି। ଆମର ଏଠି ପାଣି ହେଇଯାଇଛି ପୁରା। କଲରା ଆମର ସେଠି ଗଛ ଉଠିକି ହେଇଯାଇଛି ନା କଲରା। ଏଠି ଛୁଇଁ ମସଲା ଦେଇକି ଟିକେ ଭାଜି ଦେଇଛି, ବାଫ ବାହାରୁଛି ତା ଦେହରୁ। ତ ଏଇଟା ହେଉଛି ତାକୁ ଭାଜି ଦେଇଛି, କାଙ୍କଡ଼ ଖାଲି ଭାଜି ଦେଇଛି ତେଲରେ। ତ ଏଇଟାକୁ ମସଲା ଦେଇକି ଛୁଇଁଟାକୁ ଭାଜିଛି। ତ ଏଠି ନରୁଆ ଭାତ ହେଇଯାଇଛି। ତ ଦେଖନ୍ତୁ ନରୁଆ ହାତ କହୁଛି ମାନେ ଆପଣ ବୁଝିବେ ତା ସଂକ୍ରାନ୍ତି ଯେହେତୁ ନରୁଆ ହାତ କାହିଁ କହୁଛି। ତ ଏଠି ମୋର ଡାଲମା ବସିଛି। ବର୍ତ୍ତମାନ ଟାଇମ୍ ହେଲାଣି 10:26। ତ ଆମର ଜଣେ ଆଜି ଅତିଥି ଆସିବାର ଅଛି, କିଏ ଆସିବ ଆପଣମାନେ ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ କରେ ତାହେଲେ ଜାଣିପାରିବେ କିଏ ଆସିବ ଆଜି। ତ ସେଥିପାଇଁ ମୁଁ ବହୁତ ଶୀଘ୍ର ରୋଷେଇଟାକୁ ସାରିଦେଉଛି। ଆଉ ଖାଲି ପାମ୍ପଡ଼ଟା ଭାଜିବି। ଖାଇଲା ବେଳେ ପାମ୍ପଡ଼ଟା ଭାଜିଲେ ଭଲ ଲାଗିବ। ଆଗରୁ ଭାଜିଲେ କ'ଣ ହେଲେ ଯେଉଁ ପାଗଟା ବର୍ଷା ପାଗ ନା ସେ ନରମ ହେଇଯାଉଛି ଭାଜି ମାନେ ଆଗରୁ ଛାଣିଦେଲାଠୁ ପାମ୍ପଡ଼ଟା। ପ୍ରବଳ ପାଣି, ଡଙ୍ଗା ଦରକାରେ। ଡଙ୍ଗାରେ ଆସିଲୁ ଦେଖନ୍ତୁ। ଘରକୁ ଆସିଗଲେ ନୂଆ ଅତିଥି, ଦେଖନ୍ତୁ ଅତିଥି ଆସିଗଲେ ଘରକୁ। ଦେଖନ୍ତୁ ଆମର ସବୁ ଟେଲର ଯେହେତୁ ସୂତା କପଡ଼ା ଏଠି ଇପି ଫିପି ସବୁ ପଳେଇ ଆସିଛି। ଆହୁରି ବାହାରୁଛି ଆମର ଏଇଟା ହେଉଛି ସୁନାର ମୋତି ଯେଟା ଦେଲା ମୋତେ ଗିଫ୍ଟ ଗଲା। ଖାଇବା ହେଉଛି କଂସାର ଡାଲମା ଦେଇଦେଇଛି ଯେଉଁ ଭାବୁଛନ୍ତି ପସନ୍ଦ। ତାର ଏଠି ତାର ମେନ୍ ପ୍ରିୟ ଜିନିଷ ହେଉଛି ଏଇଟା କାକୁଡ଼ି ଝୋଳ କରିଦେଇଛି। ତ ନରୁଆ ଆମର ଛୁଇଁ ଏଟା କୁନ୍ଦିରି ପଚା ପାମ୍ପଡ଼। ତ ଗେଷ୍ଟକୁ ଦେଖିଦିଅନ୍ତୁ ଖାଇବା ପାଇଁ, ସେ ହାଇଁ ହାଇଁ ହେଉଛନ୍ତି ପୁରା ଆଇଛନ୍ତି ସିଏ। ମୋ ପୁଅକୁ ଯାଉଛି ପାଣି। ତ ଆମର ଖିଆ ସରୁ ଖାଇକି ଆମ ଘରେ ଶୋଇବା ପାଇଁ ନା ନା କହୁଛି ଖାଇକି ମୋଟୁ ହବ ନା ଉପର ବ୍ୟାଗ୍ ଟାଣେ ତା ମାଉସୀ କି ସେ କହୁଛି ପେଣ୍ଡୁ ହବ। ଆଉ କ'ଣ ଇଚ୍ଛା ଅଛି ନା ପରେ କୁହ, ଖାଲି ତ ଦିଅ ଚାଲିଲା। ବର୍ଷା ପକୁଛି ମୁଁ ଯିବିନି, ମୋ ଫୋନ୍ରେ ପାଣି ପଡ଼ୁଛି।